ସେ ଏଇ ଯେଉଁ ଘେରଉ କରିଥିଲୁ ତାର ସଫଳତା ଆମେ ପାଇଛୁ। କେନ୍ଦ୍ରୀୟ ଟିମ୍ ତାକୁ ଅନୁଧ୍ୟାନ କରିବା ପାଇଁ ଆସିଥିଲେ ଗୟାପ୍ରସାଦଙ୍କର ନେତୃତ୍ୱରେ, ଏବଂ ସେ 16 ଜିଲ୍ଲା ଟୋକନ ଭିଜିଟ୍ କରିକିରି ଗୋଟେ ରିପୋର୍ଟ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ, ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। 58,000 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଦୁର୍ନୀତି ହେଇଛି, ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଏବଂ କହିଛନ୍ତି ଯେ ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉଛି, ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ଅଯୋଗ୍ୟ ହିତାଧିକାରୀଙ୍କଠାରୁ ନେଣ ଦେଣ ହେଉଛି, ସାଧାରଣ ଗରିବ ଲୋକଟେ ସେମିତି ପଡ଼ି ରହିଛି। ନାରେଗାରେ ଯେଉଁ 18,000 ଟଙ୍କା ଦେଉଛନ୍ତି ତାକୁ ବି ହିତାଧିକାରୀ ପାଇପାରୁନାହାନ୍ତି, ଠିକ୍ ସମୟରେ ଯିଏ ଘର କରୁଛନ୍ତି ତାକୁ ବି ପାଇପାରୁନାହାନ୍ତି। ଏବେ ସବୁ ଯୋଜନା ସରିଗଲା ପରେ ପୁଣି କିଛି ଗ୍ରାମସଭା ମାଧ୍ୟମରେ ଅଯୋଗ୍ୟ ହିତାଧିକାରୀଙ୍କୁ ପୁରେଇଛନ୍ତି, ଏବଂ ଭାରତବର୍ଷରେ ଦ୍ୱିତୀୟ 8,70,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋଦି ଓଡ଼ିଶାକୁ ଦେଇଛନ୍ତି। ବର୍ତ୍ତମାନ ସେଇ ଯେଉଁ 18,70,000 ଦେଇଛନ୍ତି ଘର ଦେଇଛନ୍ତି ଓଡ଼ିଶାକୁ, ତାକୁ ମଧ୍ୟ ଇଏ ଗ୍ରାମସଭା ଜରିଆରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ବାଣ୍ଟିବାକୁ ଷଡ଼ଯନ୍ତ୍ର କରିଛନ୍ତି। ତାକୁ ଆଗେ ତର୍ଜମା କରିବା ଦରକାର ଯେ ଆବାସ ଯୋଜନାର ମିନିଙ୍ଗ ହେଉଛି ଗରିବ ଲୋକ ମୁଣ୍ଡ ଉପରେ ପକ୍କା ଘର, ତା ଅର୍ଥ ନୁହେଁ ଯେ ଆମେ 5,000-10,000 ନେଇକିରି ଆମେ ଆତ୍ମସାତ କରିକିରି ଆମ ଦଳର ରାଜନୀତି କରିବା। ଏଟା କେବେ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀଙ୍କ ଯୋଜନା ନଥିଲା। ଆଜି ମୁଁ ଅନୁରୋଧ କରିବାକୁ ଚାହେଁ ଯେ କି ଯେଉଁ ଲୋକ ମାନେ ଘର ଖଣ୍ଡେ ଡିସମିଲେ ଜାଗା ଅଛି ତାକୁ ବିଡ଼ିଓ ମହୋଦୟ କଲେକ୍ଟର ମହୋଦୟ ତାକୁ ଗୁରୁତ୍ୱର ସହିତ ନେଉନାହାନ୍ତି, କାରଣ ସେ ଜାଗାଟାକୁ ଲିଟିଗେସନ୍ କ୍ଲିୟର କରି ସେ ଜାଗାରେ ଖଣ୍ଡେ ଘର ଦେବା, ତାଙ୍କୁ ସାଙ୍ଗେ ସାଙ୍ଗେ ତୋର ପଟା ନାହିଁ। ଆରେ ଆବାସ ଯୋଜନାର ମାନେ କ'ଣ? ଗୋଟେ ଗରିବ ଲୋକକୁ ଘର ଦେବା, ଗରିବ ଲୋକ ଶାନ୍ତିରେ ରହିବ, ପ୍ରଧାନମନ୍ତ୍ରୀ ଯୋଜନା ଏଇଟା ଥିଲା। ତାକୁ ସଲ୍ଭ ନ କରି ତୋର ନାହିଁ ତୁ ପଳା, ଯିଏ 5,000 ଦେଲା, ଯେଉଁମାନେ ଦଳୀୟ କର୍ମଚାରୀ ଅଛନ୍ତି, ଯେଉଁମାନେ ପ୍ରଶାସନ ଅଧିକାରୀ ଅଛନ୍ତି, ତାଙ୍କର ଯେଉଁମାନେ 5,000-10,000 ଦେଉଛନ୍ତି ସେଇମାନଙ୍କର ଆଗେ ହେଉଛି। ମୁଖ୍ୟ ଏଜେଣ୍ଡା ଅଛି ଭାରତରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିକଶିତ କରିଛନ୍ତି ନବୀନ ପଟ୍ଟନାୟକ, ସେ ଯୋଜନାକୁ ଯେଉଁଭଳି ଭାବରେ ଦୁର୍ନୀତି କରି 1,000-1,000 କୋଟି ଟଙ୍କାର ଆତ୍ମସାତ କରିଛନ୍ତି, ତା ପାଇଁ ଆମେ ବ୍ଲକ ଆଗରେ ଆମର ସମ୍ମାନୀୟ ବିଧାୟକ ଯେ ପୂର୍ବତନ ବିଧାୟକ ଥିଲେ ଅଲେଖ ଭାଇ, ତାଙ୍କ ନେତୃତ୍ୱରେ ଆମେ ଗଣଧାରଣାରେ ବସିଛୁ। ସେ ଆଗାମୀ ଦିନରେ ଯଦି ଏ ଜିନିଷକୁ ସମାଧାନ ନ କରାଯାଏ ଖାଲି ବ୍ଲକ ନୁହେଁ, NSC ସାରା ପଟାମୁଣ୍ଡାଇରେ ଏ ଆନ୍ଦୋଳନ ବିସ୍ଫୋରକ ସୃଷ୍ଟି କରିବ।